ମକା ବାଡ଼ି ଭିତରେ କରୁଥିଲେ ରାସଲୀଳା। ପହଞ୍ଚି ଯାଇଥିଲେ ଗ୍ରାମବାସୀ ଲୋକମାନେ। ଭିଡ଼ିଓ ହେଲା ରାତାରାତି ଭାଇରାଲ। ସମ୍ପୂର୍ଣ୍ଣ ଦୃଶ୍ୟ ଲାଇଭ ଦେଖନ୍ତୁ କେମିତି ଚାଲିଥିଲା ଏଠାରେ ରାସଲୀଳା। ତ ତା ପୂର୍ବରୁ ଭିଡ଼ିଓକୁ ପସନ୍ଦ ଆସିଲେ ଏତେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା ଏତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ ଟିଉସନ୍ ଯିବା ବାଟରେ କେମିତି ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ମକା ବାଡ଼ି ଭିତରକୁ ଯାଇକି ରାସଲୀଳା କରୁଥିବାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଦେଖନ୍ତୁ କେମିତି ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ରାସଲୀଳା କରୁଥିବା ସମୟରେ କେମିତି ଡ୍ରେସ୍ ଖୋଲିଥିଲେ, ଏବଂ ଏହି ବ୍ୟକ୍ତି ଜଣକ ଦେଖନ୍ତୁ କେମିତି ତାଙ୍କ ଡ୍ରେସ୍କୁ ଧରିଛି ଏବଂ ଦେବା ପାଇଁ ମଧ୍ୟ ମନା କରୁଛି, ଯାହା ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆଜିକାଲି ଦୁନିଆରେ ଏମିତି କିଛି ଘଟଣା ଯାହା ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଏହାକୁ ନେଇ ଆପଣମାନଙ୍କର ମତ କ'ଣ ରହିବ ନିହାତି କମେଣ୍ଟରେ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓକୁ ଯଦି ପସନ୍ଦ ଆସିଲା ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।